ଆପଣମାନେ ଦେଖୁଛନ୍ତି କି ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗହଳି ଗାଁର ପଞ୍ଚାୟତର ଏବଂ ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡ଼ର ଅନେକ କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ସୁବ୍ରତ ଦାସ ଧତ୍ତା ତା ନେତୃତ୍ୱରେ ଆଜି ଅନେକ ପୂର୍ବତନ କାଉନସିଲର ଏବଂ କଂଗ୍ରେସ ଦଳର ବିଭିନ୍ନ କର୍ମକର୍ତ୍ତା ବିଜେପିର କର୍ମକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯେଉଁମାନଙ୍କ ଯୋଗଦାନ ଫଳରେ ଆମର ବିଶ୍ୱାସ କି ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆମେ ଆହୁରି ଦଳକୁ ଅଧିକ ସଂଗଠିତ କରିପାରିବୁ।